ପଖାଳ ଭାତ, ତା ସହିତ ଅଛି ପଣସ ପକୋଡ଼ା, ତା ସହିତ ଆଳୁ ଚିପ୍ସ ବି ଅଛି, ତା ସହିତ ଏ ଚଟପଟା ବହୁତ ହିଁ ଟେଷ୍ଟି ଲାଗେ। ଆଜି ପୁରା ସ୍ପେଶିଆଲ ହେଇଛି ପଣସ ପକୋଡ଼ା, ଆଳୁ ଚିପ୍ସ। ଏପଟେ ତାର ଅଛି ଟମାଟୋ, ପିଆଜ, କଞ୍ଚା ଲଙ୍କା, ତାର ଚଟପଟା ଗୋଟେ ତିଆରି ହେଇଛି କାକୁଡ଼ି ପକେଇକି। ଏପଟେ ତ ଭାତ, ଆମେ ବି ତାର ଏପଟେ ଦଳା ଟିକେ ଧରି ଆସିଛୁ। ତ ଭାତ ଏଠି ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଥିବ। ଟମାଟୋ ଆଳୁ ଭର୍ତ୍ତା ଟେଷ୍ଟ ଲାଗୁଛି ନା? ତୁ ହସୁଛୁ କ'ଣ? ତତେ ଏ ଦୁଇଟା ଭିତରୁ କେଉଁଟା ବହୁତ ଟେଷ୍ଟ ଲାଗିଲା, ମୋତେ କହିଲୁ ଟିକେ। ମତେ କିଏ? ଫେଭରେଟ୍ କ'ଣ ତୋର? ଖା ସେଇଟା ଆଳୁ। ସେ ତାର ଆଳୁ ଧରିଛି। କେମିତି ଲାଗୁଛି? ଖାଇଲା ବେଳେ ଦେଖିପାରୁଥିବ, ଅଧା ସରିଗଲା, କିନ୍ତୁ ଭାତ ବହୁତ ସାରା ଅଛି ନା? ଭାତ ନା ସରିଗଲା। ମିଛ କଥା କିନ୍ତୁ ଏ ଦି କରିଛନ୍ତି ସବୁ କିଛି ରୋଷେଇ, କିନ୍ତୁ ମୋ ନାଁ ଦଉଛନ୍ତି ମୁଁ କରିଛି ବୋଲି। Thank you କହିଦେଇଥିବାରୁ। ମୁଁ ତ ଖାଉଛି, ଆଉ ଗୋଟେ ଛୁଆକୁ ମୁଁ ଦେଖୁଛି, ସିଏ କ'ଣ ରଙ୍ଗ କରୁଛି ଦେଖୁଛି। ତ ଖାଲି ଭାତକୁ ଖା ନା, ତା ସବୁ ତା ଚଟପଟା ଥୁଆ ହେଇଛି, ସେଇଟା ଖାଉନୁ। ଖାଲି ଏଇ ଆଳୁକୁ ଖାଲି ଖାଇବାରେ ଲଗେଇଛି। ଏଇ ଧୀରେ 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 ଖା, ଧୀରେ ଖା, ଧୀରେ। ସୁନ୍ଦର ଦେଖାଯାଉଥିବ। ପୁରା ବସିଥିଲା ମୁଇଁ। ଗୋଟେ ବହୁତ ଟେଷ୍ଟ ଲାଗୁଛି, ଚିକେନ୍ ପକୋଡ଼ା ଭଳିଆ ଟାଇପ୍ର ଲାଗୁଛି ନା?